ଖ୍ରୀଷ୍ଟଙ୍କ ଜଗରେ ବଡ଼ ପ୍ରିୟର ଭାଇ ପରିବାରେ ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ଲୋକ ଲିଖିତ ସୁସମାଚାରର 17 ଅଧ୍ୟାୟର 1-6 ପଦ ବିଷୟରେ ଆମେ ଶିକ୍ଷା ପ୍ରାପ୍ତ କରିବା ଏବଂ ଏହି ସୁସମାଚାର ମାଧ୍ୟମରେ ପ୍ରଭୁ ଆମକୁ କ'ଣ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ତାହା ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଜିର ସୁସମାଚାର ମାଧ୍ୟମରେ ପ୍ରଭୁ ମୁଖ୍ୟତଃ ଆମକୁ 3ଟି ବିଷୟରେ ଆମକୁ ଶିକ୍ଷା ଦେଉଅଛନ୍ତି। ପ୍ରଥମ ବିଷୟ ହେଉଛି ଆମେମାନେ ଅନ୍ୟମାନଙ୍କ ଜୀବନରେ ଗୋଟିଏ ପ୍ରତିବନ୍ଧକ ହେବା ନାହିଁ, ସେମାନଙ୍କ ଜୀବନର ପାପର କାରଣ ଆମେମାନେ ହେବା ନାହିଁ। ଏବଂ ଦ୍ୱିତୀୟ ବିଷୟ ହେଉଛି ଆମେମାନେ କିଭଳି ଭାବରେ ଆମର ଜଣେ ଭାତୃକୁ, ଆମର ଜଣେ ଭାଇକୁ ବା କୌଣସି ଶତ୍ରୁକୁ ଆମେ ବାରମ୍ବାର କ୍ଷମା ଦେବାର ଆବଶ୍ୟକ ଅଛି। ଏବଂ ତୃତୀୟ ଶିକ୍ଷା ହେଉଛି ଆମେମାନେ କିଭଳି ଭାବରେ ଆମର ବିଶ୍ୱାସକୁ ଆମେ ବୃଦ୍ଧି କରିବାର ଆବଶ୍ୟକ ଅଛି। ପ୍ରଥମରେ ଆମେ ଦେଖିବାକୁ କିଭଳି ଭାବରେ ଆମେମାନେ ଅନ୍ୟମାନଙ୍କ ଜୀବନର ଗୋଟିଏ ପ୍ରତିବନ୍ଧକ ହେବା ନାହିଁ। ଆମେ ସେ ଅନ୍ୟମାନଙ୍କୁ ପ୍ରଲୋଭନରେ ପକାଇ ସେମାନଙ୍କୁ ଭୁଲ ପଥରେ ଯଦି ଆମେ ନେବା ତାହେଲେ ଆମେ ସେମାନଙ୍କର ପାପର ଗୋଟିଏ କାରଣ ହେଉଅଛୁ। ସେଇଭଳି ବ୍ୟକ୍ତିମାନଙ୍କୁ ଆମେ ଯେତେବେଳେ ପାପରେ ପକାଉଛୁ ଆମେ ସବୁଠାରୁ ବହୁତ ବଡ଼ ପାପୀ ହେଉଅଛୁ। ଆମର ସେଇ ପାପ ନିମନ୍ତେ ପ୍ରଭୁ କହନ୍ତି ଯେ ସେଇଭଳି ବ୍ୟକ୍ତିମାନଙ୍କୁ ତାଙ୍କ ଗୋଡ଼ରେ କରୁଣା ବାନ୍ଧି ସେମାନଙ୍କୁ ସମୁଦ୍ରରେ ପକାଇ ଦେବା ଉଚିତ ବୋଲି କହୁଛନ୍ତି। କିନ୍ତୁ ଆମେ ସେଇଭଳି କାର୍ଯ୍ୟ କରିବା ନାହିଁ। ଆମେ ଯଦି ସେଇଭଳି ଅନ୍ୟର ପତନର କାରଣ ହେବା ନିଶ୍ଚିତ ଭାବରେ ତାର ଫଳ ଆମକୁ ମିଳିବ। ଦ୍ୱିତୀୟ ଶିକ୍ଷାରେ ଆମେ ଶୁଣିଲୁ ଆମେ କିଭଳି ଭାବରେ ବାରମ୍ବାର ଆମର ସେ ଭାଇକୁ ଆମେ କ୍ଷମା ଦେବାର ଆବଶ୍ୟକ ଅଛି। କ୍ଷମା ଦେବାଟା ମନୁଷ୍ୟ ପକ୍ଷରେ ଏତେ ସହଜ ବିଷୟ ନୁହେଁ, କାରଣ ଯଦି ଯେଉଁ ବ୍ୟକ୍ତି ଆମକୁ ଦୁଃଖ ଦିଏ ସେଇ ଦୁଃଖ ଆମ ହୃଦୟକୁ ବହୁତ କଷ୍ଟ ଦେଇଥାଏ। ତେଣୁକରି ଆମେ କ୍ଷମା ଦେବାଟା ମନୁଷ୍ୟ ପାଇଁ ଗୋଟିଏ ସହଜ କାର୍ଯ୍ୟ ନୁହେଁ। ତଥାପି ପ୍ରଭୁ କହୁଛନ୍ତି ଯେ ଆମେ ବାରମ୍ବାର କ୍ଷମା ଦେବାର ଆବଶ୍ୟକ ଅଛି। ଯଦି ଜଣେ ବ୍ୟକ୍ତି ଭୁଲ କରେ ଏବଂ ସେ ଆସି କ୍ଷମା ମାଗେ ଆମେ ସେହି ବ୍ୟକ୍ତିକୁ କ୍ଷମା କରିବାର ଆବଶ୍ୟକ ଅଛି। ଆମକୁ କୁହାଯାଇଅଛି ମାର୍କୋ ଲିଖିତ ସୁସମାଚାର 18 ଅଧ୍ୟାୟର 21 ଏବଂ 22 ପଦରେ ଯଦି ଜଣେ ବ୍ୟକ୍ତି ଆମ ବିରୁଦ୍ଧରେ ପାପ କରେ କେବଳ ତାକୁ 7 ଥର ନୁହେଁ କିନ୍ତୁ 70 ଗୁଣ 7 ଥର ତାକୁ ଆମେ କ୍ଷମା ଦେବାର ଆବଶ୍ୟକ ଅଛି। ତେଣୁକରି ମୋର ପ୍ରିୟର ଭାଇ ଭଉଣୀମାନେ ପ୍ରଭୁ ଆମକୁ କହୁଛନ୍ତି କ୍ଷମା ଦେବା ନିମନ୍ତେ। ଯଦି ଆମେ ଗୋଟେ ବ୍ୟକ୍ତିକୁ କ୍ଷମା ଦେଉ ଆମେ ସେ ବ୍ୟକ୍ତିଙ୍କ ସମ୍ମୁଖରେ ସାନ ହୋଇଯାଉନାହୁଁ, କିନ୍ତୁ ଆମେ ପ୍ରଭୁଙ୍କ ସମ୍ମୁଖରେ ପ୍ରଭୁଙ୍କର ଗୋଟିଏ ଉତ୍ତମ ସନ୍ତାନରେ ପରିଣତ ହେଉଅଛୁ। ଆମେ ଯଦି ଅନ୍ୟ ବ୍ୟକ୍ତିକୁ କ୍ଷମା ଦେବା ବା କ୍ଷମା ମାଗିବା ଆମେ କୌଣସି ସାନ ହୋଇଯାଉନାହୁଁ, କିନ୍ତୁ ଆମେ ଗୋଟେ ପ୍ରଭୁଙ୍କର ବିଶ୍ୱସ୍ତ ସନ୍ତାନ ହୋଇପାରୁଅଛୁ। ଏବଂ ତୃତୀୟ ଶିକ୍ଷାରେ ଆମକୁ କୁହାଯାଉଛି ଯେ ଆମର ବିଶ୍ୱାସକୁ ଆମେ ବୃଦ୍ଧି କରିବାର ଆବଶ୍ୟକ ଅଛି। ଶିଷ୍ୟମାନେ କହୁଛନ୍ତି ଯେ ପ୍ରଭୁ ଆମର ବିଶ୍ୱାସକୁ ବୃଦ୍ଧି କର, କିନ୍ତୁ ପ୍ରଭୁ କହୁଛନ୍ତି ଆମ ହୃଦୟରେ ଯଦି ସେ ସୋରିଷ ମଞ୍ଜି ତୁଲ୍ୟ ବିଶ୍ୱାସ ଥାଏ ସେହି ବିଶ୍ୱାସରେ ମଧ୍ୟ ବହୁତ କିଛି ଆଶ୍ଚର୍ଯ୍ୟ କର୍ମ ହୋଇପାରିବ। ଆମେମାନେ ଛୋଟ କାର୍ଯ୍ୟରୁ ଆମେ ଆରମ୍ଭ କରିବାର ଆବଶ୍ୟକ ଅଛି। ପ୍ରଭୁଙ୍କୁ ବିଶ୍ୱାସ କରି ଛୋଟିଆ ଛୋଟିଆ କାର୍ଯ୍ୟ ମାଧ୍ୟମରେ ଆମେ ଅନ୍ୟମାନଙ୍କର ସେବା କରିବାର ଆବଶ୍ୟକ ଅଛି, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଆବଶ୍ୟକ ଅଛି ଏବଂ ପ୍ରଭୁଙ୍କଠାରେ ବିଶ୍ୱାସ କରିବାର ଅଛି ଯେ ମୁଁ ଯେଉଁ ଉତ୍ତମ କାର୍ଯ୍ୟ କରୁଅଛି ସେ କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ମୋତେ ଆଶୀର୍ବାଦ କରିବେ। ତେଣୁକରି ମୋର ପ୍ରିୟର ଭାଇ ଭଉଣୀମାନେ ଆମେ ସମସ୍ତେ ଆଜିର ସୁସମାଚାରଠାରୁ ଆମେ ଏହା ଶିକ୍ଷା ପାଉଅଛୁ ଯେ ଆମେ ସଦାସର୍ବଦା ଆମେ ଗୋଟିଏ ଉତ୍ତମ ବ୍ୟକ୍ତି ହେବାର ଆବଶ୍ୟକ ଅଛି, ଆମେ ଗୋଟିଏ କ୍ଷମାଶୀଳ ବ୍ୟକ୍ତି ହେବାର ଅଛି, ଆମେ ଗୋଟିଏ ବିଶ୍ୱାସର ବ୍ୟକ୍ତି ହେବାର ଆବଶ୍ୟକ ଅଛି। ତାହେଲେ ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ପ୍ରଭୁଙ୍କର ଗୋଟିଏ ଉତ୍ତମ ସନ୍ତାନ ବା ସନ୍ତତି ହୋଇପାରିବା। ଦୟାମୟ ପ୍ରଭୁ